ୱେଲକମ୍ ଟୁ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂ। ପିଲାମାନେ, ଆଜି ଆମେ ମକର ସଂକ୍ରାନ୍ତି ବିଷୟରେ ଜାଣିବା। ତାହେଲେ ପିଲାମାନେ, ତୁମେମାନେ କ୍ୟାଲେଣ୍ଡରରେ ମକର ସଂକ୍ରାନ୍ତି ଲେଖାଥିବା ଦେଖିଥିବ। ମକର ସଂକ୍ରାନ୍ତି ପ୍ରତିବର୍ଷ ଜାନୁଆରୀ ମାସରେ ପଡ଼ିଥାଏ। ତାହେଲେ ପିଲାମାନେ, ବର୍ଷକୁ 12 ସଂକ୍ରାନ୍ତି ପଡ଼ିଥାଏ। ଜ୍ୟୋତିର୍ବିଦମାନଙ୍କର ମତ ଅନୁସାରେ ବର୍ଷକୁ 12 ସଂକ୍ରାନ୍ତି ହୋଇଥାଏ। ତାହେଲେ ପିଲାମାନେ, ଆମେ ପ୍ରଥମେ ସେହି ସଂକ୍ରାନ୍ତିମାନଙ୍କ ବିଷୟରେ ଜାଣିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଏଇଟା ହେଉଛି 12 ସଂକ୍ରାନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ସୂର୍ଯ୍ୟ ହେଉଛି ସମସ୍ତ ସକଳ ଶକ୍ତିର ଆଧାର। ପୃଥିବୀ ସୂର୍ଯ୍ୟ ଚାରିପଟେ ବର୍ଷକୁ ଥରେ ଘୂରିଥାଏ। କେତେବେଳେ ସୂର୍ଯ୍ୟଙ୍କ ପାଖକୁ ହୁଏ, ପୁଣି କେତେବେଳେ ସୂର୍ଯ୍ୟଠାରୁ ଦୂରରେ ରହେ। ସେହି ଅନୁସାରେ ପୃଥିବୀ ପୃଷ୍ଠରେ ଋତୁର ପରିବର୍ତ୍ତନ ହୁଏ। ତାହେଲେ ପିଲାମାନେ, ଏଇ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ। ତାହେଲେ ପିଲାମାନେ, ଆଜି ଆମେ ଏଇ ମକର ସଂକ୍ରାନ୍ତି ବିଷୟରେ ଗୋଟିଏ ରଚନା ଲେଖିବା, ପଢ଼ିବା, ବୁଝିବା। ଠିକ୍ ଅଛି, ତାହେଲେ ୱେଲକମ୍ ଟୁ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂ। ତୁମେମାନେ ଦେଖ ପିଲାମାନେ, ଆମେ ମକର ସଂକ୍ରାନ୍ତି ବିଷୟରେ ରଚନା ପଢ଼ିବା। ତୁମେମାନେ ଦେଖ, ଏଇଟା ହେଉଛି ମକର ସଂକ୍ରାନ୍ତି ବିଷୟରେ ରଚନା। ତାହେଲେ ଦେଖ, ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଏକ ସର୍ବଭାରତୀୟ ପର୍ବ। ଏହି ପର୍ବକୁ ସମସ୍ତେ ଉତ୍ସାହର ସହିତ ପାଳନ କରନ୍ତି। ଭାରତ ବାହାରେ ରୋମାନ ଓ ଇହୁଦୀମାନେ ମଧ୍ୟ ଏହି ପର୍ବ ପାଳନ କରନ୍ତି। ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଭାରତରେ ମଧ୍ୟ ସେମାନେ ଦେଖ, ଆମେ ପ୍ରଥମେ ମୂଳରୁ ପଢ଼ିବା। ଦେଖ ପିଲାମାନେ, ଭାରତ ବାହାରେ ରୋମାନ ଓ ଇହୁଦୀମାନେ ମଧ୍ୟ ଏହି ପର୍ବ ପାଳନ କରନ୍ତି। ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଭାରତରେ ଏହା ସବୁଠାରୁ ବଡ଼ ପର୍ବ। ଦକ୍ଷିଣ ଭାରତରେ ମକର ସଂକ୍ରାନ୍ତି ହେଉଛି ସବୁଠାରୁ ବଡ଼ ପର୍ବ। ଦକ୍ଷିଣରେ ଏହାକୁ ପୋଙ୍ଗଲ ବୋଲି କହନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ତାହେଲେ ପିଲାମାନେ, ତୁମେମାନେ ଦେଖିଲ, ସୂର୍ଯ୍ୟ ମକର ରାଶିରେ କିପରି ପ୍ରବେଶ କରିଥାନ୍ତି। ଦେଖ, ଏଇଟା ହେଉଛି ମକର ରାଶି। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି। ଠିକ୍ ଅଛି, ତାହେଲେ ସୌର ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଏ। ସୌର ଗଣନା ହିସାବରେ ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ସଂକ୍ରମଣ ବା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାର ଦିନ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ କ୍ରମଶଃ ଗମନ କରନ୍ତି। ଧନୁ ରାଶିରୁ ମକର ରାଶିକୁ
ଦେଖ ପିଲାମାନେ, ସୂର୍ଯ୍ୟ ଏହି ଧନୁ ରାଶିରୁ ମକର ରାଶିକୁ ଗମନ କରିଥାନ୍ତି। ଦେଖିଲ ଏହି ଦିନ ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଉତ୍ତରାୟଣ ଗତି, ତାହେଲେ ପିଲାମାନେ ସେମାନେ ଦେଖ, ପ୍ରତି ସଂକ୍ରାନ୍ତିରେ ସୂର୍ଯ୍ୟ ଗୋଟିଏ ଲେଖାଏଁ ରାଶିକୁ ଗମନ କରି ସେଥିରେ ଏକ ମାସ ଅବସ୍ଥାନ କରନ୍ତି। ସେଥିପାଇଁ ବାରଟି ମାସରେ ବାରଟି ରାଶି ଅଛି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇ ମକର ରାଶିକୁ ଆସନ୍ତି। ଏହି ଦିନ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି ଛଅ ମାସ ଅବସ୍ଥାନ କରୁଥିବାରୁ ବିବାହ, ବ୍ରତ, ଯଜ୍ଞ ଅନୁଷ୍ଠାନ, ଗୃହ, ଦେବାଳୟ ପ୍ରତିଷ୍ଠା ଆଦି ସମସ୍ତ ଶୁଭକର୍ମ ଅନୁଷ୍ଠିତ ହୁଏ। ମକର ପରେ ଆମର ବିବାହ, ବ୍ରତ ଆଦି ଲୋକମାନେ କରିଥାନ୍ତି। ଏହି ସମୟରେ ଭକ୍ତମାନେ ସିଦ୍ଧି ପାଇଁ ସୂର୍ଯ୍ୟ ପୂଜା ଉପାସନା କରନ୍ତି। ଓଡ଼ିଆ ପ୍ରବାଦ ଅନୁଯାୟୀ ମକର ଠାରୁ ଦିନ ବଢ଼ି ବଢ଼ି ଯାଏ, ଦିନର ସମୟ ବଢ଼ି ବଢ଼ି ଯାଏ, ଅର୍ଥାତ୍ ଏହି ଦିନ ଠାରୁ ଦିନ କ୍ରମଶଃ ବଡ଼ ହୁଏ। ସୂର୍ଯ୍ୟଙ୍କର ତେଜ ମଧ୍ୟ ଏହି ଦିନ ଠାରୁ ପ୍ରଖର ହୁଏ। ଦେବୀ ସଂକ୍ରାନ୍ତି ଏହି ତିଥିରେ ଶଙ୍କରାସୁରକୁ ବଧ କରିଥିଲେ। ପୌରାଣିକ ମତ ଅନୁସାରେ ଦେବୀ ସଂକ୍ରାନ୍ତି ଏହି ତିଥିରେ ଶଙ୍କରାସୁରକୁ ବଧ କରିଥିଲେ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ, ଦେଖ ପିଲାମାନେ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମ୍ବନ୍ଧରେ ସମୟରେ ଯେଉଁମାନଙ୍କର ପରଲୋକ ହୁଏ ସେମାନଙ୍କୁ ସ୍ୱର୍ଗଲୋକ ପ୍ରାପ୍ତ ହୁଏ ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଉଥିବାରୁ ଆଲୋକ ଏବଂ ଜୀବନର ଉତ୍ସ ସୂର୍ଯ୍ୟଙ୍କୁ ହିନ୍ଦୁମାନେ ଏହି ଦିନ ପୂଜା ଅର୍ଚ୍ଚନା କରନ୍ତି। ଆଉ କେତେକ ସ୍ଥାନରେ ଏହି ଦିନ ଶିବଙ୍କୁ ପୂଜା କରାଯାଏ। କେତେକ ଏହି ଦିନ ଉଭୟ ଶିବ ଓ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ଏହି ମକର ସଂକ୍ରାନ୍ତିର ପୁଣ୍ୟକାଳରେ ପ୍ରତ୍ୟୁଷରୁ ନଦୀ ପୋଖରୀରେ ସ୍ନାନ ଆଦି କାର୍ଯ୍ୟ ସମାପନ କରି ସୂର୍ଯ୍ୟଙ୍କୁ ଦର୍ଶନ କଲେ ସକଳ ପାପର ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ କେଉଁ ଆବାହନମାନ କାଳରୁ ସରୋବର, ନଦୀ, ତଟ, ମହୋଦଧି ଆଦି ସ୍ଥାନମାନଙ୍କରେ ପ୍ରଭୃତି ପବିତ୍ର ସ୍ଥାନମାନଙ୍କରେ ମକର ମେଳା, ସାଧୁସଙ୍ଗ ଓ ମହୋତ୍ସବର ପରମ୍ପରା ଚାଲି ଆସିଛି। ଏହି ଦିନ ପ୍ରସିଦ୍ଧ ଗଙ୍ଗାସାଗରଠାରେ ଏକ ବିରାଟ ମେଳା ହୁଏ। ପୁଣ୍ୟ ଲାଭ ଆଶାରେ ଏହି ଦିନ ଅନେକ ଧାର୍ମିକ ଲୋକ ଗଙ୍ଗାସାଗରରେ ବୁଡ଼ ପକାଇଥାନ୍ତି। ମକର ସଂକ୍ରାନ୍ତି ଦିନ ଅନେକ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଆୟୋଜନ କରାଯାଏ। ବିଶ୍ୱାସ କରାଯାଏ ଏହି କାଳ ମଧ୍ୟରେ ମୃତ୍ୟୁବରଣ କରୁଥିବା ମନୁଷ୍ୟ ବିଷ୍ଣୁ ଲୋକରେ ସ୍ଥାନ ପାଇଥାଏ। ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଉତ୍ତରାୟଣ ଯାତ୍ରା ବା ମକର ସଂକ୍ରାନ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଏହି ଯାତ୍ରା ସମ୍ବନ୍ଧରେ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି ଯେ ମହାପୁଣ୍ୟମୟ ମକର ସଂକ୍ରାନ୍ତି ଦିନ ଶ୍ରୀକ୍ଷେତ୍ରରେ ତୀର୍ଥରାଜ ମହୋଦଧିରେ ସ୍ନାନ କରି ଶ୍ରୀମନ୍ଦିରରେ କଳ୍ପବଟ ପ୍ରଦକ୍ଷିଣ ପୂର୍ବକ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲେ ଅଶେଷ ଫଳପ୍ରାପ୍ତି ହୋଇଥାଏ। ତାହେଲେ ପିଲାମାନେ, ମକର ସଂକ୍ରାନ୍ତି ଏକ ଆମ ସଂସ୍କୃତିର ଏକ ଅଂଶ, ସେଥିପାଇଁ ମକର ସଂକ୍ରାନ୍ତିକୁ ଲୋକମାନେ ଭକ୍ତିର ସହିତ ପାଳନ କରିଥାନ୍ତି। ତାହେଲେ ତୁମେମାନେ ମକର ସଂକ୍ରାନ୍ତି ବିଷୟରେ ଜାଣିଲ।
ଦେଖ ଠିକ ଅଛି ପିଲାମାନେ, ଧନ୍ୟବାଦ।